ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏ ଜାଗା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକର ନୂଆ ମାଲପଡ଼ା ଗାଁ। ରାସ୍ତା ଦିଅ ବୋଲେ ସେ ରାସ୍ତା କରିଦେଇ ପାରବାନି। ସ୍କୁଲ ଗୋଟେ ଦେଇଥିଲା ଯେ ତ ନେଇଗଲା, ଦଉଛେ ଆମର ପଡ଼ାଗା ନେଇ ଆଣିଦେବା। ଏମଏଲଏ ମାନେ ଯାଇଥିଲା ଯେତେବେଳେ ଫୁଲମାଲା ଦେଲେ କି ଆମେ ଫୁଲମାଲା ଗଲା। ଆମେ ଏତେ ଗୁଡା ଘର ଅଛୁ, 30-40 ଘର ଅଛୁ, ଆରୁ ସରକାର ମରିଗଲା କାଇଁ। ଏଥର ଜନ ଅଡିଟ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଗଦରା ପଞ୍ଚାୟତର ନୂଆ ମାଲପଡ଼ା ଗ୍ରାମରୁ ଅକ୍ଟୋବର 8 ରବିବାର ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।